ସାରା ଦେଶରେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ନେଇ ଏବେ ଲକଡାଉନ ପାଳନ ହେବାରୁ ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଅଭାବ ଦେଖାଦେଇଛି। ଏଭଳି ପରିସ୍ଥିତିରେ ସ୍ୱେଚ୍ଛାସେବୀ ସଂଗଠନମାନେ ଆଗେଇ ଆସି ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ସେହିପରି ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ମାରବାଡ଼ି ଯୁବ ମଞ୍ଚର ସଦସ୍ୟମାନେ ଆଗେଇ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ପଦ୍ମପୁରର ରକ୍ତ ଭଣ୍ଡାରରେ ସେମାନେ ରକ୍ତଦାନ ଶିବିରର ଆୟୋଜନ କରି ପ୍ରାୟ 15ରୁ 20 ମିନିଟ୍ ରକ୍ତଦାନ କରିଥିଲେ। ଯୁବା ମଞ୍ଚର ସଭାପତି ଓ ସମ୍ପାଦକ ଏହି ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ କିଛି ମାତ୍ରାରେ ସହାୟକ ହେବ ବୋଲି ପ୍ରକାଶ କରିଛନ୍ତି।